ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାଜ୍ୟରେ କାର୍ଯ୍ୟରତ ସମସ୍ତ କନିଷ୍ଠ ଶିକ୍ଷକମାନଙ୍କର ଦରମାରେ ବୃଦ୍ଧି ହୋଇଛି। ଏହି ଦରମା କେବେଠାରୁ ସେମାନେ ପାଇବେ ଏବଂ ଦରମାରେ କେତେ ବୃଦ୍ଧି ଘଟିଛି, ଆଜିର ଏହି ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା କନିଷ୍ଠ ଶିକ୍ଷକମାନଙ୍କ ବିଷୟରେ। ଦେଖନ୍ତୁ, ଯେତେବେଳେ ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ହୋଇଥାଏ, ସେହି ନିଯୁକ୍ତି ପାଉଥିବା ଶିକ୍ଷକମାନଙ୍କୁ ହିଁ କନିଷ୍ଠ ଶିକ୍ଷକ ବୋଲିକି କୁହାଯାଇଥାଏ। ଏବଂ ଦୀର୍ଘ ଦିନ ଧରି ସେହି କନିଷ୍ଠ ଶିକ୍ଷକମାନେ ନିଜର ପାରିଶ୍ରମିକ ବୃଦ୍ଧି ପାଇଁ ଦାବି କରି ଆସୁଥିଲେ, ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରୁଥିଲେ, କିନ୍ତୁ ସେମାନଙ୍କର କୌଣସି ଦରମାରେ ବୃଦ୍ଧି ଘଟୁନଥିଲା। ଆଜି କନିଷ୍ଠ ଶିକ୍ଷକମାନଙ୍କୁ ରାଜ୍ୟ ସରକାର ନୂଆ ବର୍ଷରେ ନୂଆ ଭେଟି ଦେଇଛନ୍ତି, ତାଙ୍କର ଦରମା ବୃଦ୍ଧି କରିକି। ଏବଂ ଏହି କନିଷ୍ଠ ଶିକ୍ଷକମାନଙ୍କ ଦରମାରେ 50% ବୃଦ୍ଧି ମିଳିଛି। ଯେତେ ଦରମା ପାଉଥିଲେ ତାର 50% ସେମାନଙ୍କର ବୃଦ୍ଧି ପାଇବ। ଏବଂ ଏହି ବର୍ଦ୍ଧିତ ଦରମାଟି ଜାନୁଆରୀ 22 ପହିଲାରୁ ହିଁ ଲାଗୁ ହେବ ବା କାର୍ଯ୍ୟକାରୀ ହେବ ବୋଲିକି ଯାହା ସୂଚନା ଦେଇଛନ୍ତି ଆମ ରାଜ୍ୟର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଆସନ୍ତୁ ଆମେ ଜାଣିବା ଯେ ଏହି ଶିକ୍ଷକମାନେ କେତେ ଭାଗରେ ବିଭକ୍ତ ଅଟନ୍ତି। ଦେଖନ୍ତୁ, ଯେତେବେଳେ ପ୍ରାଇମେରୀ ସ୍କୁଲରେ କୌଣସି ଟିଚର ଆପଏଣ୍ଟ ହୋଇଥାନ୍ତି, ସେହି ଆପଏଣ୍ଟ ହେବା ସମୟରେ ପ୍ରଥମେ ସେମାନେ 3 ବର୍ଷ କାର୍ଯ୍ୟ କରନ୍ତି ଏବଂ 3 ବର୍ଷ କାର୍ଯ୍ୟ କରିବାକୁ ତାଙ୍କୁ ଜୁନିୟର ଟିଚର ବୋଲିକି କୁହାଯାଇଥାଏ, ଏବଂ ଯାହାକି କଣ୍ଟ୍ରାକ୍ଚୁଆଲ ରୂପରେ ଥାଏ। ମନେ ରଖନ୍ତୁ ଯେ ଯେତେବେଳେ ପ୍ରଥମେ ନିଯୁକ୍ତି ପାଇଥାନ୍ତି, ସେହି ପ୍ରଥମେ ନିଯୁକ୍ତି ପାଉଥିବା ଶିକ୍ଷକକୁ ଜୁନିୟର ଟିଚର ବୋଲିକି କୁହାଯାଏ ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବୋଲିକି କୁହାଯାଏ। ଏବଂ ଦୀର୍ଘ 3 ବର୍ଷ କାଳ ସେମାନେ କାର୍ଯ୍ୟ କରନ୍ତି ଏବଂ 3 ବର୍ଷ କମ୍ପ୍ଲିଟ୍ ହୋଇସାରିଲା ପରେ ସେହି ଟିଚରମାନଙ୍କୁ କେବଳ ଜୁନିୟର ଟିଚର ବୋଲିକି କୁହାଯାଇଥାଏ। ପୁଣି ସେହି ଜୁନିୟର ଟିଚର ସେମାନେ 3 ବର୍ଷ କାର୍ଯ୍ୟ କରିଥାନ୍ତି। ପ୍ରଥମେ ଯେତେବେଳେ 3 ବର୍ଷ ଜଏନ୍ କରିଥାନ୍ତି, ସେମାନଙ୍କର ଗୋଟେ ଫିକ୍ସଡ୍ ସାଲାରି ଥିଲା 7,400 ଟଙ୍କା ଏବଂ ପରବର୍ତ୍ତୀ 3 ବର୍ଷ ପାଇଁ ଗୋଟେ ଫିକ୍ସଡ୍ ସାଲାରି ଥିଲା 9,200 ଟଙ୍କା। ତ ଏଇ 7,400 ଟଙ୍କା ଏବଂ 9,200 ଟଙ୍କାରେ ବୃଦ୍ଧି ପାଇଛି ଯଦି କୌଣସି ବିଦ୍ୟାଳୟରେ, କୌଣସି ପ୍ରାଥମିକ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ଯଦି ଶିକ୍ଷକ ନିଯୁକ୍ତି ହୁଅନ୍ତି, ତାହେଲେ ସେମାନେ 7,400 ଟଙ୍କା ବଦଳରେ 11,000 ଟଙ୍କା ପାଇବେ, ଯାହାକି ବୃଦ୍ଧି ଘଟିଛି ତାଙ୍କର ସାଲାରିରେ। ଏବଂ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଏଇ 9,200 ଟଙ୍କାରେ ବା ଜୁନିୟର ଟିଚର ହିସାବରେ ଅଛନ୍ତି, ସେମାନେ ପାଉଥିବା ଦରମାରେ ମଧ୍ୟ ବୃଦ୍ଧି ଘଟିକି 13,800 ଟଙ୍କା ପାଉଛନ୍ତି। ଏଇଭଳି ଭାବରେ 3 ବର୍ଷ ସହିତ 3 ବର୍ଷ ମିଶିକି 6 ବର୍ଷ ହେଲା ପରେ ଗୋଟେ ଶିକ୍ଷକ ରେଗୁଲାର ବା ଯେଉଁ ଆମର ସରକାରୀ କର୍ମଚାରୀ ଭାବରେ ସେ ମାନ୍ୟତା ପାଇଥାଏ, କିନ୍ତୁ ତା ପୂର୍ବରୁ ପ୍ରଥମେ ତାକୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ ରହିବାକୁ ପଡ଼ିଥାଏ ଏବଂ ପ୍ରଥମ 3 ବର୍ଷକୁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କୁହାଯାଇଥାଏ ଏବଂ ପରବର୍ତ୍ତୀ 3 ବର୍ଷକୁ ଜୁନିୟର ଟିଚର କୁହାଯାଇଥାଏ। ତ ଏହିପରି ଭାବରେ 6 ବର୍ଷ ସେମାନେ କାର୍ଯ୍ୟ କରୁଥିଲେ ଏବଂ ଯାହା ତାଙ୍କର ପାରିଶ୍ରମିକ ଥିଲା 7,400 ଏବଂ 9,200 ନିଶ୍ଚିତ ରୂପରେ ବର୍ତ୍ତମାନ ସମୟରେ ତାହା ଖୁବ୍ କମ୍ ଥିଲା ଏବଂ ବର୍ଦ୍ଧିତ କରିବାର ଆବଶ୍ୟକତା ଥିଲା, ଯାହାକି ସେଥିପ୍ରତି ଧ୍ୟାନ ଦେଇକି ରାଜ୍ୟ ସରକାର ଏହାର ବୃଦ୍ଧି କରିଛନ୍ତି। ନିଶ୍ଚିତ ରୂପେ ଏହା ସମସ୍ତ କନିଷ୍ଠ ଶିକ୍ଷକମାନଙ୍କ ପାଇଁ ଏକ ଖୁସିର ଖବର ଅଟେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିବ। ଥ୍ୟାଙ୍କ ୟୁ।